ତେଜିଲା ବାଇଲ ବିବାଦ ବିଜେଡିକୁ ବିଜେପିର ଜୋରଦାର କାଉଣ୍ଟର ତଥ୍ୟ ରଖି ଘେରିଲେ ଅପରାଜିତା ଷଡ଼ଙ୍ଗୀ ଓ ଲେଖା ଶ୍ରୀ ସାମନ୍ତ ସେୟାର କହିଲେ ଅଜ୍ଞ ଶାସକ ଦଳ ଭ୍ରମିତ କରୁଛି ରାଜ୍ୟ ସରକାରଙ୍କୁ ପଚାରିଲେ ପାଞ୍ଚ ପ୍ରଶ୍ନ ଏବେ ବି ଭୟଭୀତ ପରି ପରିବାର ନିଜ ଘରେ ନୁହେଁ ଶ୍ୱଶୁର ଘରେ ରହୁଛନ୍ତି କୁନି ଝିଅର ବାପା ମାଆ ସୌଦାମିନୀ ସାହୁ ଆଣିଲେ ସାଂଘାତିକ ଅଭିଯୋଗ ନୟାଗଡ଼ ପୋଲିସ ଓ ଏସ୍ଆଇଟି ଆମକୁ ଫସାଇବା ପାଇଁ କରୁଥିଲେ ଚକ୍ରାନ୍ତ ଅର୍ଗ ସୁରକ୍ଷା ଶ୍ରୀମନ୍ଦିର ଐତିହ୍ୟ କରିଡର ରୂପରେଖକୁ ଚୂଡ଼ାନ୍ତ ମୋହର 75 ମିଟର ମଧ୍ୟରେ ହେବ ଐତିହ୍ୟ କରିଡର ଜୁନ୍ ପହିଲାରୁ ଆରମ୍ଭ ହେବ କରିଡର କାମ 9 ଲେୟାର ବିଶିଷ୍ଟ ହେବ ଐତିହ୍ୟ କରିଡର ଆଜି ସୁନ୍ଦରଗଡ଼ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ କରିବେ ଶିଳାନ୍ୟାସ ଜିଲ୍ଲାର 120 ସ୍ଥାନର ସମସ୍ତ କାର୍ଯ୍ୟକ୍ରମର କରାଯିବ ସିଧା ପ୍ରସାରଣ ଥାନାରେ ନାବାଳକକୁ 3rd degree ଅଭିଯୋଗ ଚିତ୍ରକୋଣ୍ଡା ପୋଲିସ ନାଁରେ ସଙ୍ଗୀନ ଅଭିଯୋଗ ଚୋରି ଅଭିଯୋଗରେ ନାବାଳକଙ୍କୁ ଉଠାଇ ନେଇଥିଲା ପୋଲିସ ନିର୍ଯାତନା ସହ ବିଦ୍ୟୁତ ଷକ୍ ଦିଆଯାଇଥିବା ଅଭିଯୋଗ ଖୋଲୁଛି ଟୁଲ୍ କିଟ୍ର ଗୁମର ଆକ୍ଟିଭିଷ୍ଟ ଦିଶା ରବିଙ୍କ ଗିରଫ ପରେ ଅନେକ ରହସ୍ୟର ପର୍ଦ୍ଦାଫାସ୍ କୃଷକ ଆନ୍ଦୋଳନକୁ ସମର୍ଥନ ଆଳରେ ଚାଲିଥିଲା ଦେଶ ବିରୋଧୀ କାର୍ଯ୍ୟକଳାପ ହିଂସାକାଣ୍ଡ ପାଇଁ ହୋଇଥିଲା ଷଡ଼ଯନ୍ତ୍ର ଏବଂ ଆଜି ପବିତ୍ର ଶ୍ରୀପଞ୍ଚମୀ ଧରାବତରଣ କରିବେ ବିଦ୍ୟାଦାୟିନୀ ମା ସରସ୍ୱତୀ କରୋନା ମହାମାରୀ ପାଇଁ ଶିକ୍ଷାନୁଷ୍ଠାନମାନଙ୍କରେ ପୂଜା ବନ୍ଦ ପାଇଁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଘରେ ରହି ପୂଜା କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ